ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠିକାର ପ୍ରସିଦ୍ଧ ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ। ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଭଲ ଲାଗିଲା ଯେ ମନ୍ଦିରର ବିକାଶ କାମ ତ୍ୱରାନ୍ୱିତ ହେଇଛି। ସମସ୍ତଙ୍କର ସହଯୋଗରେ ମାଙ୍କର ପ୍ରସିଦ୍ଧି ଆହୁରି ବଢୁ, ଏଇଟା ମୁଁ ମାଙ୍କ ପାଖରେ କାମନା କରିବି। ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠିକାର ପ୍ରସିଦ୍ଧ ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ। ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଭଲ ଲାଗିଲା ଯେ ମନ୍ଦିରର ବିକାଶ କାମ ତ୍ୱରାନ୍ୱିତ ହେଇଛି। ସମସ୍ତଙ୍କର ସହଯୋଗ। ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠିକାର ପ୍ରସିଦ୍ଧ ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ। ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଭଲ ଲାଗିଲା ଯେ ମନ୍ଦିରର ବିକାଶ କାମ ତ୍ୱରାନ୍ୱିତ ହେଇଛି। ସମସ୍ତଙ୍କର ସହଯୋଗରେ ମାଙ୍କର ପ୍ରସିଦ୍ଧି ଆହୁରି ବଢୁ, ଏଇଟା ମୁଁ ମାଙ୍କ ପାଖରେ କାମନା କରିବି। ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠିକାର ପ୍ରସିଦ୍ଧ ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ। ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଭଲ ଲାଗିଲା ଯେ ମନ୍ଦିରର ବିକାଶ କାମ ତ୍ୱରାନ୍ୱିତ ହେଇଛି। ସମସ୍ତଙ୍କର ସହଯୋଗରେ ମାଙ୍କର ପ୍ରସିଦ୍ଧି ଆହୁରି ବଢୁ, ଏଇଟା ମୁଁ ମାଙ୍କ ପାଖରେ କାମନା କରିବି।